ମୁଁ ଜିତିଲି ଯେ ମୋ ପାଖରେ ତ ଏଇନା ଆଠଣା ନାହିଁ, କ'ଣ କରିବା? ମୁଁ ଏଇ ଆଳୁ ତକ ପକେଇଥିଲି ନା, ଆଳୁ ତକରେ ତ ତୁ ଜିତି ଯାଇଛୁ ଆଗୁଆ। ତା ମାନେ କ'ଣ ତୁ ଏତେ ପରିବା କାଟିଲୁ ତଥାପି ଆହୁରି ମୁଁ ଇଏ କରିବାକୁ ପଡ଼ିବ? ନା ଇଏ କଥା ଅବସ୍ଥା ନୁହଁ। ହଉ ତୁ ଜିତିଗଲୁ। ଆରେ ଗଲୁ ତୋ ପାଖକୁ ତ ଖାଲି କ'ଣ ଯାହା କାଟି କାଟି ଦେଲେ ପୁଣି ଆଉଛୁ ଆଉଥରେ। ଏଇଟା ସାଇଡ୍ କରିଦେବି। ପଇସା ଦେଉଛି। କୋଉ ତକ ଅଛି? ତ କଦଳୀ ଲାଇଟ୍ ରହିଲା ଆଉ ମୋର ତ ଏତିକି ରହିଲା ଆଉ। ଆରିଆ ପଇସା ଆଣେ ପଇସା ଆଣେ। ସରିଗଲାଣି ତୋର? ପଇସା କାଢ଼ ପଇସା କାଢ଼। ପଇସା କାଢ଼ ଅଧିକ କଥା କହ। ଆମେ ତ କରଉ ନା। ହଁ ତମ କଥା ଆଉ ଯେ ହାରିବ ସେ ପଇସା ନବ। ଠିକ୍ ଅଛି ସେଇଥିପାଇଁ ମୁଁ କରଉନି। ବିଜନେସ୍ ମୁଁ ଥୋଇଦେଲି କରୋନା ଦେଖ। ସେମିତି ଚିଠି ଗଲେ କେମିତି ଫଟୋ ବସିକି ବଢିଆ ବେଳେ ଘର ମାରିବି ବସିକିରି ଆମର ପ୍ୟାକେଟ ସେଠି ଅଛି। ମୁଁ ତ ଏଇଠୁ ଆସିଲି ଜାଳା ତ ସବୁ କଥା ଜାଳା ତ ଆଗାମୀ ବସି ଅଣ୍ଡାକୁ ଲଗେଇବି କାଢିକି ଆଣିବ କିଛି କଲେ କିଛି କଥା ନାହିଁ। ପାଣି ଉଠିବ ତ ଯାହା ହବ କ'ଣ କରିବି ଆଉ ଟଙ୍କା ଦିଟା କମେଇବି ଭଲ ନା ନା ଅଧା
ଆବ ଦରକୁ ଲାଗିଗଲେ ଇଏ ଶୁଖିଲା କି ସେ କୋଉ କାଳ ଶୁଖିଲା ଲାଗିଥିଲା ଲାଗିଗଲେ ତାକୁ ଛାଡ଼ିବନି ଏଠୁ ବହାଛି ତାପରେ ଆଣିକି ଟିକେ ଗଲେ ଆବଶ୍ୟକ ଆମର ତେଲାଣିଆ ସନ୍ଧ୍ୟା ପକେଇଲି ରସ କୋଉ ଧରି ରସ ଆମର ଟୋଟାଲି ତାଙ୍କ ଆମର ପକେଇ ଦେଉ ତ ପକେଇଦେବି ଗାଡ଼ି ପକେଇଲା ତ ମାନେ ଯିବ ଶୁଣ